ଜୟ ହିନ୍ଦ, ଜୟ ଭାରତ। ଆମର ଟାଣୁଆ ନେତା, ଲଢୁଆ ନେତା, ଯୁବ ନେତା, ଯିଏକି ଅନେକ କାର୍ଯ୍ୟକ୍ରମ ତାଙ୍କ ହାତକୁ ନେଇକି ସଫଳ ହେଇଛନ୍ତି। ସେଠି ସିମେଣ୍ଟ କାରଖାନାର ଯେଉଁ ଦୁରାବସ୍ଥା ଟାଙ୍ଗିରେ କରିଛି, ଯେଉଁ ରାସ୍ତାଘାଟର ଅବ୍ୟବସ୍ଥା, ଏଇ ଯେଉଁ ହାତୀ ଆକ୍ରମଣରେ ଯେଉଁ ଇଏ ହେଇଛି, ସେ ଯୁବକମାନଙ୍କୁ ନେଇକି ଏକତ୍ରିତ କରିକି ସେଠି ଯେଉଁ ଗୋଟେ ବୈପ୍ଳବିକ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଏବଂ ସଫଳ ମଧ୍ୟ ସେଥିରେ ହେଇଛନ୍ତି, ସେଇଭଳି ଜଣେ ଟାଣୁଆ ନେତା ଆମ ପାଖରେ ଅଛନ୍ତି, ମନୋଜ ଖିଲାର ମହୋଦୟ, ଯୁବ ନେତା ଆମର ଟାଙ୍ଗି ବ୍ଲକର। ତାଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ। ସମସ୍ତଙ୍କୁ ନମସ୍କାର। ଯାହା ହଉ, ମୁଁ ସର୍ବପ୍ରଥମେ ଆମ ତରିତ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ, ସଂଗ୍ରାମୀ କଂଗ୍ରେସ କର୍ମୀମାନଙ୍କୁ ସାଧୁବାଦ ଏବଂ ଅଭିନନ୍ଦନ। ଯାଉ ଆମ ଆସିବାରେ ବିଳମ୍ବ ହେଇଛି, କିନ୍ତୁ ସଂଖ୍ୟା କମିନି। ଦୀର୍ଘ 25 ବର୍ଷ ଆମେ କ୍ଷମତାରେ ନାହୁଁ, ଆପଣମାନଙ୍କୁ ସେଇଥିପାଇଁ ମୁଁ ସଂଗ୍ରାମୀ କହିଲି। ତଥାପି ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭକାମନା। ଯାହା ଏଠି ଗୋଟେ ଇତିହାସ ରଚିଲା ଭଳିଆ ଗୋଟେ କର୍ମୀ ସମ୍ମିଳନୀ ଆମ ଏଇ ତରିତ ଗ୍ରାମ ପଞ୍ଚାୟତରୁ ସଂଗ୍ରାମୀ କଂଗ୍ରେସ କର୍ମୀ ମାନଙ୍କ ଆହ୍ୱାନରେ ଆଜି ହରିବାବୁଙ୍କ ନେତୃତ୍ୱରେ ଆରମ୍ଭ ହେବାକୁ ଯାଉଛି। ମୁଁ ହରିବାବୁଙ୍କ ସମ୍ପର୍କରେ ମାତ୍ର 8 ମାସ ତଳେ ମୁଁ ସମ୍ପର୍କରେ ଆସିଥିଲି। ସେଇ ଦିନଠାରୁ ନିରନ୍ତର ଭାବେ ଗୋଟିଏ ଯେମିତି ବ୍ୟାକ୍ ସପୋର୍ଟ ପାଇଲା ପରେ ମୁଁ ଏବେ ପୁରା ଜୋରଦାର, ସେଠାରେ ମଧ୍ୟ ଆପଣମାନେ ଜାଣିଥିବେ, ଟାଙ୍ଗି ବ୍ଲକରେ ପୁରା ଜୋରଦାର ଘରେ ଘରେ ହରି ନନା, ହରିବାବୁ, ହରିବନ୍ଧୁ ଶତପଥୀ, ମାନେ ମାନେ ଗାଁ ଗାଁରେ ପୋଷ୍ଟର, ଗାଁ ଗାଁରେ ତାଙ୍କ ଚର୍ଚ୍ଚା, ଚା ଖଟି, ପାନ ଦୋକାନ, ସଉଦା ଦୋକାନ ସବୁବେଳେ। ଆମେ ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ପ୍ରଥମେ ମୁଁ କହିଦଉଛି, ଟାଙ୍ଗି ବ୍ଲକରେ ଯେତେବେଳେ ଗୋଟେ ସୁଆରୀ ସଫା ପଞ୍ଚାୟତ ସୁଆରୀ ଗ୍ରାମରେ ଗୋଟେ ହଇଜା ସଂକ୍ରମଣ ବ୍ୟାପିଲା, ମହାମାରୀ ବ୍ୟାପିଗଲା, ମାନେ ଏତେ ବଡ ପରିସ୍ଥିତି ହେଇଗଲା, ଯେତେବେଳେ ହରିବାବୁ ସାଙ୍ଗେ ସାଙ୍ଗେ ସିଡିଓ ସହିତ, କଲେକ୍ଟରଙ୍କ ସହିତ, ଏସପିଙ୍କ ସହିତ, ଟାଙ୍ଗିର ଯୋଉ ଅଛନ୍ତି ଆମର ସିଏସସି ର ତାଙ୍କ ଅଧିକାରୀଙ୍କ ସହିତ କଥା ହେଇକି ତୁରନ୍ତ କେମିତି ସେଇ ସୁଆରୀ ଗ୍ରାମରେ କିଭଳି ଭାବେ ହଇଜା ଯେମିତି ଆଉ ନ ବ୍ୟାପିବ, ତା ପାଇଁ ସତର୍କତା ଅବଲମ୍ବନ ଯେମିତି ସମସ୍ତେ ରହିବେ ଏବଂ ଗୋଟେ ପିସିସି ର ଗୋଟେ ଟିମ୍ କି ସେଠିକି ଆଣିଥିଲେ। ସେଠି ଯାହା ଯାହା ଆବଶ୍ୟକତା ସେଠି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ରହିକି, ଦିନ ରାତି ରହିକି ସେଠି ଇଏ କରିକି ପୁରା ସେ ସେଇ ଗାଁରୁ ଆଉ ଯେମିତି ଅନ୍ୟ ଗାଁକୁ ଗାଇଲାନି, ମାନେ ନ ବ୍ୟାପିବ, ତାର ମାନେ ସୁବନ୍ଦୋବସ୍ତ କରିଥିଲୁ। ତା ସହିତ ଆମେ କରଞ୍ଜି ଗ୍ରାମରେ ଗୋଟେ ଲୋକର ସମ୍ପୂର୍ଣ୍ଣ ମାନେ ଘର ପୋଡିକି ସମ୍ପୂର୍ଣ୍ଣ ଧନ ଜୀବନ ନଷ୍ଟ ହେଇଗଲା। କହନ୍ତି ଦେଇକି କୁହନ୍ତିନି, ତା ପାଖରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପହଞ୍ଚି ଆମେ ତାକୁ ଯଥା ସମ୍ଭବ ଯେତିକି ତା ପରିବାର ଉଚ୍ଛନ୍ନ ହେଇଗଲା, ସବୁ ତ ସମ୍ଭବ ନୁହେଁ, ତାକୁ ମଧ୍ୟ ସାହାଯ୍ୟ କରାଗଲା। ଏଭଳି ବିଭିନ୍ନ ପ୍ରକାର ସାହାଯ୍ୟ ଆପଣମାନେ ଜାଣିଥିବେ। ହାତୀ ଯୋଉଦିନ ମଲା, ସେଇଦିନ ଆମେ ଯାଇକି ତାଙ୍କ କତିରେ, ହାତୀ ଦଳି ଚକଟି ମାରିଦେଲା ଗୋଟେ ଲୋକକୁ, ସେଇଦିନ ଆମେ ପହଞ୍ଚିଲୁ। ସେଇଦିନ ହରିବାବୁ ଫୋନ କଲେ ରେଞ୍ଜରକୁ, କହିଲେ ତମେ ଯଦି ଆଜି ଭିତରେ ତମେ ତାଙ୍କର କ୍ଷତିପୂରଣ ଟଙ୍କା ନ ଦବ, ତାହେଲେ ରାସ୍ତା ଆନ୍ଦୋଳନ କେବେ ହଟିବନି। ସାଙ୍ଗେ ସାଙ୍ଗେ ରେଞ୍ଜର ମହୋଦୟ ମାନେ ଘଟଣାସ୍ଥଳକୁ ଆସିଲେ ଏବଂ ଉପସ୍ଥିତ ଜନତାକୁ ବୁଝାଇଲେ ଏବଂ ହରିବାବୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଘରକୁ ଗଲେ, ତାଙ୍କ ଘରକୁ ଗଲେ, ତାଙ୍କର ଡକୁମେଣ୍ଟ ଆଣିଲେ, ସେଇ କ୍ଷଣି ତାଙ୍କ ଘରେ ଅଗ୍ରିମ 1 ଲକ୍ଷ ଟଙ୍କା ପ୍ରଦାନ କଲେ। ମାନେ ଆମର ସୀମିତ ସଂଗଠନରେ ଆମର ଦେଖନ୍ତୁ କାର୍ଯ୍ୟକ୍ରମ କେମିତି ହଉଛି। ଯଦି ଇଚ୍ଛା ଶକ୍ତି ଅଛି, ଦୃଢ ମାନେ ଇଏ ଭାବରେ ଅଛି, ଏମିତି ଅନେକ କାମ ଶାଳଗାଁ ପଞ୍ଚାୟତରେ ଯାହା ଯାହା ଅସୁବିଧା ସମସ୍ୟା ଥିଲା, ତାକୁ ମଧ୍ୟ ସମାପ୍ତ ଆମେ କରିଛୁ। ସବୁ କଥା କହିଲା ବେଳକୁ ଏଠି ମାନେ ବହୁତ ସମୟ ହେଇଗଲାଣି, ମୁଁ ଅଲଗା କେତେବେଳେ କହିବି। ଆମେ ବହୁତ ଦିନ ପରେ ଗୋଟିଏ ପ୍ରକୃତରେ ଦରଦି ଗରିବର ବନ୍ଧୁ ହରିବନ୍ଧୁ, ଯାହାର ଗୋଟେ ନାମ ଉଚ୍ଚାରଣ କଲେ ଯେମିତି ପାପ ନାଶ ହେଇଯାଏ, ହରିବନ୍ଧୁ ଶତପଥୀ ଜଣେ ଭଳିଆ ଗୋଟେ ବିଦ୍ୱାନ, ଶିକ୍ଷାବିତ୍, ଜଣେ ଶିଳ୍ପପତି, ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସାମାଜିକ କ୍ଷେତ୍ରରେ ସଫଳତା ହାସଲ କରିଥିବା ଜଣେ ଗରିବ ଦୁଃଖ ଦରଦୀ ଆଦିବାସୀ, ଦଳିତ, କୃଷକ, ଶ୍ରମିକ ସମସ୍ତଙ୍କର ବନ୍ଧୁକୁ ଆମେ ଆଜି ଟାଙ୍ଗି ସାଲେପୁର ବହୁତ ଦିନ ପରେ ନେତା ଭାବେ ପାଉଛୁ। ଆମେ ସମସ୍ତେ ହରିବାବୁଙ୍କୁ ନେଇକି ଗର୍ବ କରିବା କଥା। ଖାଲି ଗର୍ବ କରିଲେ ହେବ ନାହିଁ। ଆମେ 2029 ନିର୍ବାଚନରେ କଳେ ବଳ କୌଶଳେ ସାମ ଭେଦ ଦାମ ଦଣ୍ଡ ଲଗେଇକି ଯେମିତି 2014 ମସିହାରେ ସାଲେପୁରରେ କଂଗ୍ରେସ ପତାକାରେ ନିର୍ବାଚନ ଯେମିତି ଜିତିଥିଲା ସାଲେପୁର ନିର୍ବାଚନ ମଣ୍ଡଳୀ, 2029ରେ ହରିବାବୁଙ୍କ ନେତୃତ୍ୱରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେମିତି କଂଗ୍ରେସ ଯେମିତି ଏଠି ବିଜୟ ଲାଭ କରିବ ସାଲେପୁର ଏବଂ ଟାଙ୍ଗିରେ, ତା ପାଇଁ ଆଜିଠୁ ଆମକୁ ରୀତିମତ ପରିଶ୍ରମ କରିବାକୁ ପଡ଼ିବ। ଏଭଳି ସମସ୍ତଙ୍କ ସୁଖ ଦୁଃଖ, ବ୍ଲକଠୁ ଲଗେଇକି, ଥାନାଠୁ ଲଗେଇକି, ତହସିଲଠୁ ଲଗେଇକି, ଯାହାର ଯେକୌଣସି ସମସ୍ୟା ଅଛି ଆପଣ ପଚାରନ୍ତୁ, ବୁଝନ୍ତୁ ଏବଂ ଯେତିକି ପାରିବେ କରନ୍ତୁ। ଯେମିତି ଆମ ପାଖରେ କର୍ମୀ ଯୋଡ଼ି ହେବେ, ତେବେ ଆମକୁ ବିଜୟ ଆମର ଖୁବ ନିକଟବର୍ତ୍ତୀ ଅଛି। ଆମେ ଖାଲି ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ ଯେତେ କରିବା, 2029ରେ ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ଧ୍ୱଜାକୁ କେହି ବି ଅଟକାଇ ପାରିବେନି। ହରିବନ୍ଧୁ ଶତପଥୀଙ୍କୁ ଏମଏଲଏ ହେବାରୁ କେହି ବି ବଞ୍ଚିତ କରିପାରିବେନି। ଏତିକି କହିକି ମୁଁ ବିଶ୍ରାମ ନେଉଛି। ଧନ୍ୟବାଦ। ଜୟ ହିନ୍ଦ।